Good morning, students. Welcome to our channel Pipasa Pathshala. Today we will write an English essay on the dew season. The dew season, Hemanta Rutu. There are 6 seasons in a year. ବର୍ଷକ 6 ଋତୁ ଅଟେ. Dew is the fourth season of the year. ହେମନ୍ତ ଋତୁ ବର୍ଷର ଚତୁର୍ଥ ଋତୁ ଅଟେ. It is a cool season. ଏହା ଏକ ଶୀତଳ ଋତୁ ଅଟେ. The months of November and December are called dew season. ନଭେମ୍ବର ଏବଂ ଡିସେମ୍ବର ମାସରେ ହେମନ୍ତ ଋତୁ ହୋଇଥାଏ. Dew falls in this season all the night. ଏହି ଋତୁରେ ରାତି ସାରା କାକର ପଡ଼ିଥାଏ. In the morning, beautiful dew drops are seen in the leaves and grasses. ପ୍ରଭାତରେ ସୁନ୍ଦର କାକରଟୋପା ସବୁ ପତ୍ର ଏବଂ ଘାସରେ ପଡ଼ିଥିବାର ଦେଖାଯାଏ. ସନସାଇନ୍ ଇଜ୍ ୱାର୍ମ ଆଣ୍ଡ ମିଲୋ. ସୂର୍ଯ୍ୟକିରଣ ଉଷ୍ମ ଏବଂ କୋମଳ ହୋଇଥାଏ. ଇଟ୍ ଇଜ୍ ଦ ସିଜନ୍ ଅଫ୍ ହାର୍ଭେଷ୍ଟିଂ. ଏହି ଋତୁ ଫସଲ ଅମଳର ଋତୁ ଅଟେ. ଫାର୍ମର୍ସ ବିକେମ୍ ଭେରି ହ୍ୟାପି ଟୁ ରିପ୍ ଦେୟାର ପ୍ୟାଡି ଇନ୍ ଦିସ୍ ସିଜନ୍. କୃଷକମାନେ ସେମାନଙ୍କର ଶସ୍ୟ କାଟିବା ନିମନ୍ତେ ବହୁତ ଖୁସି ହୋଇଥାନ୍ତି. ଦ ଡ୍ୟୁ ସିଜନ୍ ଇଜ୍ ଦ ହାପିଏଷ୍ଟ ସିଜନ୍. ହେମନ୍ତ ଋତୁ ଏକ ଆନନ୍ଦଦାୟକ ଋତୁ ଅଟେ. ଦିସ୍ ଇଜ୍ ଅଲ୍ ଆବାଉଟ୍ ଦି ଏସେ ଦି ଡ୍ୟୁ ସିଜନ୍. ଥ୍ୟାଙ୍କ ୟୁ.